ଉଠ ମା ଉଠ, ତୁ ନ ଉଠିଲେ ମୋତେ କିଏ ସାହା ହେବ, ଆଗକୁ ଯିବାକୁ କିଏ ବାଟ ଦେଖାଇବ, ତୁ ଶେଷ ନିଦ୍ରାରେ ଶୋଇଗଲେ ମୁଁ କେମିତି ବଞ୍ଚିବି, କେମିତି ରହିବି ତୋ ବିନା ମା। ଏଇ ଦେଖ ଆଜି ମଣିଷମାନେ ମଦର୍ସ ଡେ ପାଳୁଛନ୍ତି, ତୁ ଉଠି ଯା, ମୁଁ ବି ମୋ ଗେହ୍ଲି ମା ପାଇଁ ମାତୃଦିବସ ପାଳିବି, ତୁ ନଥିଲେ ମୁଁ ହାରିଯିବି ମା, ମରିଯିବି। ମା ଓ ମମତା ନିବିଡ଼ତାର ନିଦର୍ଶନ ହେଉଛି ଏ ଦୃଶ୍ୟ। ହୁଏତ ଏ କୁକୁଡ଼ା ଛୁଆଟି ଜାଣିନଥିବ ତା ମା ଆଉ ଦୁନିଆରେ ନାହିଁ ବୋଲି, ହେଲେ ସେ ଶେଷ ମୁହୂର୍ତ୍ତ ଯାଏ ମାକୁ ହରାଇବାକୁ ଚାହୁଁନି। ସେଥିପାଇଁ ତ ମାର ବେକ ତଳକୁ ଲୋଟି ପଡ଼ିଥିବା ବେଳେ ନିଜେ ଭାର ଦେଇ ମାର ବେକକୁ ଉଠାଉଛି। ମଣିଷ ହୋଇଥିଲେ ଡାକ୍ତର ପାଖକୁ ନେଇପାରନ୍ତା, ହେଲେ ଏଠି ଡାକ୍ତର ନାହିଁ ସତ, ତା ପାଇଁ ନିଜ ଭରସାର କାନ୍ଧ ରହିଛି। ସେଇଥିପାଇଁ ତ ନିଜର ସବୁ ବଳ ଲଗାଇ ଦେଇଛି ମାକୁ ବଞ୍ଚାଇବା ପାଇଁ। ମା ଯେମିତି ଦୁନିଆର ସବୁ ଖୁସି ତାରି ପାଖରେ, ସବୁ ଭଲ ପାଇବା ତାରି ପଣତରେ। ରକ୍ତ ପେଣ୍ଡୁଳାକୁ ପେଟରେ ଧରିବାଠୁ ନିଜେ ନିଆଁ ପେଣ୍ଡୁଳା ହେବା ପର୍ଯ୍ୟନ୍ତ ଯେ ସବୁବେଳେ ସନ୍ତାନର ଖୁସି ଚାହିଁ ଆସିଛି। ମାର ରୂପ ସିନା ଅଲଗା, ହେଲେ ମମତା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।